ପୂର୍ବତନ ଭାରତୀୟ କ୍ରିକେଟର ହରଭଜନ ସିଂ ପୁଣି ଥରେ ପଡ଼ିଆରେ କ୍ରିକେଟ ଖେଳୁଥିବାର ଦେଖାଯିବେ। ସେ ପୁଣି ଥରେ ତାଙ୍କର ଯାଦୁ ବିସ୍ତାର କରିବାକୁ ପ୍ରସ୍ତୁତ। ଏଥର ସେ ଆବୁଧାବି T10 ଲିଗ୍ରେ ଆସ୍ପିନ୍ ଷ୍ଟାଲିୟନ୍ ପାଇଁ ଖେଳିବେ। MH ସ୍ପୋର୍ଟସ ଦ୍ୱାରା ଆରମ୍ଭ ହୋଇଥିବା ଆସିଲ୍ ଷ୍ଟାଲିୟନ୍ ଦଳ ହେଉଛି ପ୍ରଥମ UAE ମାଲିକାନାଧୀନ ଫ୍ରାଞ୍ଚାଇଜି। MH ସ୍ପୋର୍ଟସ ଦ୍ୱାରା ଆରମ୍ଭ ହୋଇଥିବା ଆସିଲ୍ ଷ୍ଟାଲିୟନ୍ ଦଳ ହେଉଛି ପ୍ରଥମ UAE ମାଲିକାନାଧୀନ ଫ୍ରାଞ୍ଚାଇଜି। ଆବୁଧାବି ସ୍ପୋର୍ଟସ କାଉନସିଲ୍, ଆବୁଧାବି ପର୍ଯ୍ୟଟନ ଏବଂ ଏମିରେଟ୍ସ କ୍ରିକେଟ ବୋର୍ଡ ସହଯୋଗରେ ଆସିଲ୍ ଷ୍ଟାଲିୟନ୍ ଲଞ୍ଚ କରାଯାଇଥିଲା। ଏହି ଦଳ ଅହମ୍ମଦ ଖୁରୀଙ୍କ ମାଲିକାନାରେ ଅଛି। T10 ଲିଗ୍ 2027 ମସିହାରୁ ଅନୁଷ୍ଠିତ ହୋଇ ଆସୁଛି। ଏହି ଲିଗ୍ର 8ଟି ସିଜିନ୍ ଏପର୍ଯ୍ୟନ୍ତ ଖେଳାଯାଇଛି। ପ୍ରତ୍ୟେକ ମ୍ୟାଚ୍ 10 ଓଭର ବିଶିଷ୍ଟ ଏବଂ ପ୍ରତ୍ୟେକ ମ୍ୟାଚ୍ ପ୍ରାୟ 90 ମିନିଟ୍ ପର୍ଯ୍ୟନ୍ତ ଚାଲିଥାଏ। ICC 2018ରେ ଏହି ଲିଗ୍କୁ ଏକ ଅର୍ଦ୍ଧବୃତ୍ତିଗତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଭାବରେ ମାନ୍ୟତା ଦେଇଥିଲା। ଏମିରେଟ୍ସ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ଶେଖ୍ ନାହାନ୍ ବିନ୍ ମୋବାରକ ଅଲ୍ ନାହ୍ୟାନ୍ଙ୍କ ନେତୃତ୍ୱରେ UAE ଦ୍ରୁତଗତିରେ ବିଶ୍ୱ କ୍ରିକେଟର ଏକ ଉଦୟନୀୟ କେନ୍ଦ୍ର ହେବାକୁ ଯାଉଛି। UAEରେ ଏସିଆ କପ୍ 2025 ଆୟୋଜନ କରାଯାଇଥିଲା। ଏହି ସମୟରେ ଆବୁଧାବି T10 ଲିଗ୍ ନିଜର ପରିଚୟ ସୃଷ୍ଟି କରିଛି।